ହେଲା ସକାଳୁ ଉଠି ଘଷିବି ଦାନ୍ତ ସକାଳୁ ଉଠି ଘଷିବି ଦାନ୍ତ ଖାଇବା ପୂର୍ବରୁ ଧୋଇବି ହାତ ଏମିତି ଖାଇବା ପୂର୍ବରୁ ଧୋଇବି ହାତ କହୁନ ବେ କହୁନ ଖାଇବା ପୂର୍ବରୁ ଧୋଇବି ହାତ ଆସନରେ ବସି ଖୁସିରେ ମୋହି ବଡ଼ ପାଟିରେ କହିବ ନା ମା ଯା ଦେବେ ଖାଇବି ବସି ଖାଇବା ଦ୍ରବ୍ୟ ଫିଙ୍ଗିବି ନାହିଁ ଖାଇବା ଦ୍ରବ୍ୟ ଫିଙ୍ଗିବି ନାହିଁ କିଏ କାଟୁଛୁ ଏଇ ଛୁଆ କିଏ କାଟୁଛୁ ଏଇଠି ତମ ଘର ଏଇଠି ତମ ସବୁ ଆଜି ବେଳ ଛୁଟି ଯିବ ହେଲା ଆଜି ବେଳ ଛୁଟି ହେଇଯିବ ବା ପଳେଇଯିବୁ ବଡ଼ ପିଲାଟା ହେଇଛନ୍ତି କିନ୍ତୁ ନିଜେ ଟିଆ ମାରୁଛି ଅଟୋଟା ଦେଖିଲା ହଂସରାଜ ଘରେ ନେଇ ଯାଇଥାନ୍ତା ସଞ୍ଜୟର ପୁଅ ଜ୍ୱର କାନ୍ଦ